ଅସ୍ତ୍ରରେ ହାଣି ପକାଇଲେ। ଟଙ୍କା, ବାଇକ, ମୋବାଇଲ ଓ ଏଟିଏମ୍ ଯାହା ଥିଲା ସବୁ ଲୁଟିଲେ। ଢେଙ୍କାନାଳ ପର୍ଯ୍ୟଙ୍ଗ ଥାନା ଫୁଲେଇ ଗାଁ ନିକଟରେ ଆତଙ୍କ ରଚିଛି କଳା ପଲ୍ସର। ଗୁଆଳ ଗାଁର ବ୍ୟବସାୟୀ ଗୋବର୍ଦ୍ଧନ ସାହୁ ବ୍ୟବସାୟ ସାରି ଘରକୁ ଫେରୁଥିଲେ। ପୂର୍ବରୁ ପ୍ରସ୍ତୁତି ମୁତାବକ କଳା ପଲ୍ସରରେ ଆସି ତିନି ଜଣ ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦିବା ଲୋକରେ ବ୍ୟବସାୟୀଙ୍କୁ ଲୁଟେରାମାନେ ରକ୍ତାକ୍ତ କରି ଯାହା ଥିଲା ସବୁ ଲୁଟି ନେଇଥିଲେ। ଯାହାକୁ ନେଇ ଗୋବର୍ଦ୍ଧନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜୋରଦାର କରିଛି। ରାଜରାସ୍ତାରେ ବାରମ୍ବାର ଲୁଟେରାମାନେ ଆତଙ୍କ ରଚୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ସେ ମାର୍କେଟିଂ କରି ଯାଇଥିଲି, ଫେରୁଥିଲି ଦିନକୁ 1:30 ବେଳେ। ସେ NH 149 ରାଣାସ୍ପଞ୍ଜ ପାଖରେ ତିନି ଜଣ ଦୁର୍ବୃତ୍ତ ଆସି ଗୋଟେ ବାଇକ୍ରେ ପଲ୍ସର ଗାଡ଼ିରେ ଆସି ମୋତେ ଅଟକାଇଲେ ଏବଂ ଆଟାକ୍ କଲେ। ସେ ଭୁଜାଲିରେ ମୋ ହାତକୁ ପ୍ରଥମେ ହାଣିଦେଲେ ଏବଂ ସେଠି ଗାଡ଼ି ଅଟକାଇକି ମୋର ବ୍ୟାଗ୍ ଆଉ ମୋବାଇଲ ଗାଡ଼ି ପଲ୍ସର ଗାଡ଼ି ଆଉ ଇନକମ୍ ଗାଡ଼ି ଆଉ 10,000 ଟଙ୍କା ଧରିକି ପଳେଇଲେ। ଢେଙ୍କାନାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଅଫ୍ତାବ ନ୍ୟୁଜ୍।